ଆଜ୍ଞା, ନମସ୍କାର। ନମସ୍କାର। ଟିକେ ଆପଣଙ୍କର ପରିଚୟ କହିବେ କି? ମୋର ପରିଚୟ ତ ମୁଁ ପୁବାଡ଼ ଗ୍ରାମର ମଣିଷ, ଯୁଧିଷ୍ଠିର ବେହେରା ମୋ ନାଁ। ତାପରେ ବାଲିପାଟଣା ବ୍ଲକ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, ପୋଷ୍ଟ ରଘୁଆଗରଡ଼ା। ଏ ଯେଉଁ ଧାନ କରିଥିଲେ ଆପଣ 52 ଏକତିରିଶ ଧାନ, କେମିତି କ'ଣ ଲାଗିଲା ଆପଣଙ୍କୁ? ରୋଇଲାଠୁ ଆପଣଙ୍କ ଶେଷ ପର୍ଯ୍ୟନ୍ତ କେମିତି କ'ଣ ଆପଣଙ୍କର କେମିତି ଲାଗିଲା, ଟିକେ କହିବେ କି? ସେ ଧାନ କେମିତି ଆପଣଙ୍କୁ ଅମଳ ଦେଲା, କେମିତି? ରୋଇଲାଠୁ ତ ଯେଉଁ ଲାଗିଲା, ମୋତେ ସେତେ ଖାସ୍ ଲାଗିଲାନି। ଗୋଟିଏ ଗୋଟିଏ ଗଛ ରୁଆ ହେଲା, କ'ଣ ଧାନ ହେବ? ତାପରେ ବହୁତ ମନ ଖରାପ ହେଲା। ଗିରିଜା ବାବୁ 2 3 ଥର ଦୌଡ଼ିକି ଆସିଛନ୍ତି। ମୁଁ ଯେତେବେଳେ କହିଛି କ'ଣ ଧାନ ଏମିତି ହେଲା, ଏମିତି ହେଲା, କାହିଁ ଏତେ ଖାସ୍ ଲାଗୁନି, ଆଉ ଏମିତି ଲାଗିଲା, ଲାଗିବା ଭିତରେ ତାପରେ ପଛରେ ସେ 2 3 ଥର ଆସି ଚେକ୍ କରିକି ଯାହା ଯେମିତି ହେଇଥିଲା ଧାନ, ଯେତିକି ଆମ କମାଣି ଅନୁସାରେ ସେତିକି ଠିକ୍ ଅଛି। ଆଉ ଭଲ ଲାଗିଲା। କେତେ ଆପଣ ଅମଳ ପାଇଲେ ଆଉ ଧାନର କୋଉ ଗୁଣଟା ଆପଣଙ୍କୁ ଭଲ ଲାଗିଲା ଆଜ୍ଞା? 21 ଗୁଣ୍ଠୁ ବିଲରେ 26 27 କୁଇଣ୍ଟାଲ ଧାନ ହେଲା, ଆଉ କ'ଣ। 21 ଗୁଣ୍ଠ ବିଲରେ 27 କୁଇଣ୍ଟାଲ ଧାନ ହେଲା ଯେ, ଆପଣଙ୍କର କ'ଣ ଧାନର କ'ଣ ଦେଖିଲେ ଆପଣ, କୋଉ ଧାନରେ କେମିତି ଗୁଣ ପାଇଲେ ଆଜ୍ଞା, ଏ ଧାନ କରିବା ଦ୍ୱାରା ଆପଣଙ୍କର ଧାନ? ଧାନଟା କିସମ ମୋଟା, ଓଜନଦାର ଧାନ। ଆଉ ମଣ୍ଡିରେ ଦେବା ପାଇଁ କେମିତି? ମଣ୍ଡିରେ ଦେବା ପାଇଁ କି ବେପାରୀ ଚଏସ୍ ଧାନ। ବେପାରୀ ଚଏସ୍ ଧାନ। ନିଶ୍ଚୟ। ହଉ, ଠିକ୍ ଅଛି ଆଜ୍ଞା, ନମସ୍କାର ଆଜ୍ଞା। ନମସ୍କାର।